ସକାଳୁ ସକାଳୁ ଟିକେ ଗାଧେଇ ପାଧେଇ ସିଧା ବାହାରିଲି ପରିବା ମାର୍କେଟକୁ। ଅଟୋରେ ବସିଲି, ପରିବା ମାର୍କେଟରେ ଯାଇ ପହଞ୍ଚିଗଲି। ପହଞ୍ଚିଗଲା ପରେ ମୋ ପରିବାମାନେ ଦେଖି ବହୁତ ଖୁସି ହେଇଯାଆନ୍ତି। ମୁଁ ବି ତାଙ୍କୁ ଦେଖି ବହୁତ ଖୁସି ହେଇଯାଏ, କାହିଁକିନା ମୋର ଟିକେ ତାଜା ତାଜା ପରିବା ଆଣିବାର ଥିଲା। ଏଣେ ଫୁଲକୋବି କି ଓଲକୋବି, ମୂଳାକୁ ବାଇଗଣ, ସମସ୍ତେ ଏକାବେଳେ ମୋତେ ଡାକୁଛନ୍ତି, ଆରେ ମୋତେ ନେ, ମୋତେ ନେ। ଆରେ କାହିଁକି ଏମିତି ହଉଛ ଲୋ? ତମକୁ ନେମି, ସାଙ୍ଗରେ ନେମି। ମୁଁ ଆସିଛି ମାନେ ତମକୁ କ'ଣ ଛାଡ଼ିକି ଯିବି? ସାଙ୍ଗରେ ନେମି, କାହିଁକି ରହୁଛ? ମୁଁ ଦୁଇଟା ଲେମ୍ବୁ କିଣି ସାରି, ଆରେ ଲେମ୍ବୁ ବି ମୋତେ କିଣିକି ଦେଉନଥାନ୍ତି। ସମସ୍ତେ ଆମେ ଏବାଟେ ଡାକ ଛାଡ଼ୁଥାନ୍ତି, ରୁହ ଲୋ ରୁହ, କାହିଁକି ଏମିତି ହଉଛ? ସମସ୍ତେ ଗୋଟେ ଗୋଟେ କିଣିକି ଝୁଲାରେ ପୁରେଇ ଝୁଲାକୁ ଟେକି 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 ଚାଲିଲି। ହେ ଭଗବାନ, ଏ ଅଟୋବାଲା ବି ଗୋଟେ ଦେଖା ଯାଉନାହାନ୍ତି, କୁଆଡ଼େ ଗଲେ କି? ସାଙ୍ଗେ ସାଙ୍ଗେ ଯାହା ଗୋଟେ ଅଟୋ ମିଳିଗଲା। ଅଟୋରେ ବସି ସିଧା ବାହାରି ଆସିଲି ଘରକୁ। ଘରେ ଆସି ପହଞ୍ଚିଗଲି, ଝୁଲାରୁ ଟିକେ ଥୋଇଦେଲି। ଆରେ ବୋଇତାଳୁ ଫୁଲ କହୁଥାଏ, ମୋତେ ନେଇକି ଟିକେ ବରା କରିକି ଖା। ରହ, ମୋତେ ଭୋକ ଲାଗିଲାଣି, ବାଇଗଣ ବିଲାତି ଆଗରେ ପୋଡ଼ିକି ଖାଇସାରେ ଭାତ ଗଣ୍ଡେ। ବାଇଗଣ ବିଲାତି ପୋଡ଼ି ଦେଇକି ଭାତ ଗଣ୍ଡେ ଦେଇଥିଲି ବାଢ଼େଇ। ଭାତ ଖାଇସାରିଲା ପରେ ସିଧା ଆସିଗଲି ଫେର ରୋଷେଇ ଘରକୁ। ଝୁଲାରେ ଗୋଟେ ଫୁଲକୋବି କି ବନ୍ଧାକୋବି କି ଧନିଆ ପତ୍ରକୁ ଶାଗକୁ ତଳକୁ ଦେଇଥିଲି କାଢ଼ି। ତା ସାଙ୍ଗରେ ଏଇ ଲଙ୍କାମାନେ ବି ଏତେ ଅସନା ହେଇଯାଇଥିଲେ କି ତାଙ୍କୁ ଟିକେ ଚକୁଡ଼ି ଚକୁଡ଼ି ଦେଇଥିଲି ଗାଧେଇ, କାହିଁକିନା 3 ମାସ ହେଲାଣି ସେମାନେ ଗାଧେଇ ନାହାନ୍ତି। ଶୀତ ପଡ଼ିଲା କତୁରୁ ଜମା ବି ଗାଧେଇ ନାହାନ୍ତି। ଦେଖୁନାହାନ୍ତି କେତେ ଅସନା ପାଣି। ତାପରେ ଭାବିଥିଲି କ'ଣ କରିବି ତରକାରୀ, କ'ଣ କରିବି ତରକାରୀ? ଇଏ ମୂଳାକୁ ଓଲକୋବି, ବୋଇତାଳୁକୁ ଆଳୁ, ଚାରି ସାଙ୍ଗ ଯାଇଥିଲେ ଏକା ସାଙ୍ଗରେ ବସି। କହୁଥିଲେ, ଆମକୁ ନେଇକି ଟିକେ ଦେ କାଟି, ଖଟା ପାଣି କରିକି ଖା, ଭାରି ବଢ଼ିଆ ଲାଗିବ। ତା ସାଙ୍ଗକୁ ଏ ଶାଗ କହୁଥାଏ, ଆରେ ମୋତେ କୁଚୁ କୁଚୁ କରି ଭାଜି ଖା, ଭାରି ଟେଷ୍ଟି ଲାଗିବ। ଲୋ ରହ ଲୋ ରହ, କାହିଁକି ଏମିତି ହେଉଛୁ? ମୁଁ ଟିକେ ପନିକିଟା ଆଗରେ ଆଣିସାରେ। ତାପରେ ପନିକି ଆଣି ବସିଗଲି। ଇଏ ମୂଳାକୁ ଓଲକୋବି କି ବୋଇତାଳୁକୁ ଆଳୁ ଦେଇଥିଲି କୁଚୁ କୁଚୁ କରି, ଚାରି ସାଙ୍ଗକୁ ଏକା ଜାଗେ ଥୋଇ ଦେଇଥିଲି। ତା ଭିତରେ ଶାଗ ବି ମୋତେ ରଖି ଦେଉନଥାଏ। ରହ, ତୁ ବା ଗଣ୍ଠି ପଡ଼ିଛୁ, ଗୋଟେ ଗୋଟେ ଗଣ୍ଠି ଖୋଲି ସାରେ, ତାପରେ ତୋତେ କୁଚୁ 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 କରି ଖାଇବି ଭାଜି। ରହ ଟିକେ, କାହିଁକି ବ୍ୟସ୍ତ ହେଉଛୁ? ତାପରେ ପଳେଇଲି ମୋ ଝିଅର ଦୁଇଟା ଫୁଲ ବରା ବନେଇବାକୁ। ଫୁଲ ଦୁଇଟାକୁ ଗାଧେଇ ଦେଇ ପ୍ଲେଟ୍ରେ ରଖିଦେଲି। ତା ଦେହରେ ଟିକେ ବେସନକୁ ପାଣି କି ହଳଦୀ କି ଲୁଣ ଦେଇଥିଲି ଟିକେ ଗୋଳେଇ। ତା ଭିତରେ ଗୋଟେ ମୋ ଝିଅର ପାମ୍ପଡ଼ ବନେଇଦେଲି। ମୋ ଝିଅ ସାଙ୍ଗେ ସାଙ୍ଗେ ଭାତ ପାଖରେ ବସିଗଲା। ଦଳାକୁ ଶାଗକୁ ପାମ୍ପଡ଼କୁ ବରା ଦେଇଥିଲା ପେଟେ କରି ଖାଇ। ତାପରେ ମୁଁ ସିଧା ଧାଇଁ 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 ପଳେଇ ଆସିଲି। ଆମର ଟିକେ ବରା ବନେଇ ଦେଇଥିଲି। ତାପରେ ସାଙ୍ଗେ ସାଙ୍ଗେ ବେସନକୁ ଲଙ୍କା ଗୁଣ୍ଡକୁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଲୁଣ ଗୁଣ୍ଡ ସବୁ ପାଣି ପକାଇ ଦେଇଥିଲି ଗୋଳେଇ। ତାପରେ ମୁଁ ବୋଇତାଳୁ ଫୁଲକୁ ପିଆଜ ଦେଇଥିଲି ଟିକେ କୁଚୁ କୁଚୁ କରି, ସାଙ୍ଗରେ ସବୁ ପକାଇକି ଗୋଳେଇ ଦେଇକି ଦେଇଥିଲି ଗୋଟେ ଗୋଟେ କରି ବରାକୁ ବନେଇ। ଏତେ ସୁନ୍ଦର ବରାଟା ଆଜି ମୋର ହେଇଥିଲା କି ସବୁ ଭାତକୁ ଦେଇଥିଲି ଖାଇ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଶୀଘ୍ର ଶୀଘ୍ର ଯାଇ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅ।